ହ୍ୟାଲୋ ଫ୍ରେଣ୍ଡସ୍ ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ପି ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ବୟର ଏକ ନୂତନ ଅଧ୍ୟାୟ ତନ୍ତୁରୁ ବସ୍ତ୍ର ଏହି ଭିଡ଼ିଓରେ ଆମେ ଆଜି ଏହି ଅଧ୍ୟାୟର ଅଭ୍ୟାସ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ ଚାଲନ୍ତୁ ଅଭ୍ୟାସ କାର୍ଯ୍ୟଟିକୁ ଆରମ୍ଭ କରିବା ତ ପ୍ରଥମ ପ୍ରଶ୍ନ କ'ଣ ଦେଲା କେଉଁଠି ଠିକ୍ କ'ଣ ଦେଲା ରେ ରେଶମ କୀଟ ଏକ ଡ୍ରେସ୍ ରେଶମ କୀଟ କ'ଣରେ ରେଶମ କୀଟ ଏକ ଲାର୍ଭା না শুক কীট নাৰ্ভা শুক কীট নাৰ্ভা নুহে কি শুক কীট নুহে তো উত্তৰ কণ হ'ব পিলা মানে উত্তৰ হ'ব খ খ মানে ক' শুক কীট ৰেশম গোটেই ক' পিলা মানে শুক কীট অটে নেক্সট প্ৰশ্ন ক'ৰ দিল পিলা মানে কেও পচম মিল নাই যে চমৰি গাই অটে লোমচ কুকুৰ কাঠাৰ পচম মিল নাই লোমচ কুকুৰ

ପଶମରୁ ପ୍ରସ୍ତୁତ ହୋଇଥାଏ ନେକ୍ସଟ୍ କ'ଣ ଦେଲା ପିଲାମାନେ ସବୁଠାରୁ ଉନ୍ନତମାନର ପଶମ ଡେସ୍ ଜାତିର ମେଣ୍ଡାଲୋମରୁ ମିଳେ ସବୁଠାରୁ ଉନ୍ନତମାନର ପଶମ ଡେସ୍ ଜାତିର ମେଣ୍ଡାଲୋମରୁ ମିଳରେ କେଉଁ ଜାତିର ମେଣ୍ଡାଲୋମରୁ ମିଳେ ତ ପିଲାମାନେ କ'ଣ ଦେଲା ଉତ୍ତର ଲୋହି ଲୋହି ଜାତିର ମେଣ୍ଡାଲୋମରୁ ସବୁଠାରୁ ଉନ୍ନତମାନର ପଶମ ମିଳିଥାଏ ନେକ୍ସଟ୍ କ'ଣ ଦେଲା ପିଲାମାନେ କଟାଯାଇଥିବା ଲୋମକୁ ପରିଷ୍କାର କରିବା ଦ୍ୱାରା ଏଥିରେ ଲାଗିଥିବା ଧୂଳି ମଳି ଓ ଡେସ୍ ପଦାର୍ଥ ବାହାରିଯାଇଥାଏ মলি ধূলিমি আন পিল তেয়া পদার্থ তেয়া অংশ রয়ে বাহারি যাই পরবর্তী প্রশ্ন কণ্লা রেশম কীটর ডেস বায়ু সংস্পর্শে আসলে সূতারে পরিণত হয়ে থাকে রেশম কীটর কণরে রেশম কীটর পুষ্টিসার যুক্ত তন্তু রেশম কীট যে পুষ্টিসার যুক্ত তন্তু অ তা বায়ায়ু সংস্পর্শে আসলে কোণ রেশম সূতারে পরিণত হয়ে থাকে পরবর্তী প্রশ্ন কন পিল ଓ ମଠାଲୁଗା ଡେସ୍ ପ୍ରକାରର ରେଶମ ତନ୍ତୁରୁ ପ୍ରସ୍ତୁତ ତ ମଠାଲୁଗା କେଉଁ ପ୍ରକାର ରେଶମରୁ ପ୍ରସ୍ତୁତ ପିଲାମାନେ ଟସ୍ସର କେଉଁଠୁରୁ ପ୍ରସ୍ତୁତ ଟସ୍ସର ରେସମରୁ ପ୍ରସ୍ତୁତ ତାପରେ କ'ଣ ଦେଲା ପିଲାମାନେ ନେକ୍ସଟ ପ୍ରଶ୍ନ କସ୍ତମ୍ଭ ସହ ଖସ୍ତମ୍ଭ ଶବ୍ଦକୁ ମିଶାଅ ବୋଲି ଦେଲା କସ୍ତମ୍ଭ ସହ ଖସ୍ତମ୍ଭ କ'ଣ ଦେଲା ତୁତ୍ପତ୍ର ତୁତ୍ପତ୍ର କ'ଣ ହେବ ପିଲାମାନେ ତୁତ୍ପତ୍ର ହେବ କ'ଣ ଶୁକକୀଟ ହେବ କ'ଣ ଇରି ହେବ କ'ଣ ଚମରି ଗାଈ ହେବ କ'ଣ ତ ଏଥିମଧ୍ୟରୁ କ'ଣ ହେବ ପିଲାମାନେ ଦେଖନ୍ତୁ ଉତ୍ତର ଦେଖିବା କ'ଣ ହେବ ତୁତପତ୍ର ତୁତପତ୍ର କ'ଣ ହେବ ରେଶମ କୀଟର ଖାଦ୍ୟ ତ ରେଶମ କୀଟ କ'ଣ ଖାଉଛି ପିଲାମାନେ ତୁତ୍ପତ୍ର ଖାଉଛି କ'ଣ ତୁତ୍ପତ୍ର ତ ଏଇଠି ଆମେ କସ୍ତମଖସ୍ତମକୁ ଯୋଡ଼ିବା ତୁତ୍ପତ୍ର କ'ଣ ହେବ ରେଶମ କୀଟର ଖାଦ୍ୟ ଶୁକୀଟ ଶୁକୀଟ କ'ଣ ହେବ ପିଲାମାନେ ଶୁକ କୀଟ ହେବ କ'ଣ ରେଶମ କୀଟ ସିଏ ଗୋଟେ କ'ଣ ରେଶମ କୀଟ ইরি ইরি কণ হব ইরি হব এন্ডি কব এন্ডি নেক্সট কণ হব চমরি গাই চমরিগাই কণ হব পিলা মানে চমরি গাই কেউটু দেখছি তিব্বত অঞ্চল ও লখ অঞ্চল দেখ আমি পরবর্তী প্রশ্ন কন পরবর্তী প্রশ্ন কন মেডালোম প্রশম প্রস্তুতিরা নিম্নলিখিত সোপানগুড়ি ঠিক ক্রমে সজাও তো পিলা মানে কি মেঢালোম প্রশম প্রস্তুতি কিছু সোপানগুড়ি স ভালোভাবে দে না একানি সেকানি করি দিয়েছি আমি তাকে ঠিক ভাবে সজাই অনুক্রমে লেখা তো দেখুন কোণ দেথমে অতি ছোট লোমগুড়ি অলগা করা লোম কুষ্কার করা লুগা বুণবা সূতা কাটবা বর্ধিত লোম কাটবে তন্তুে রঙ দেওয়া

ପରବର୍ତ୍ତୀ ସମୟରେ ସୂତା କଟାଯାଇଥାଏ ଏବଂ ତା'ପରେ ଲୁଗା ବୁଣିବା ଆରମ୍ଭ କରାଯାଇଥାଏ ତ ଏଇଠି ହେଲା ସଠିକ୍ ସୋପାନ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଛଅ ନମ୍ବର ବାମ ପାର୍ଶ୍ଵରେ ଶବ୍ଦ ଜ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଉପଯୁକ୍ତ ଶବ୍ଦ ଲେଖ ବୋଲି କହିଲା କ'ଣ ଦେଲା ମେଣ୍ଢାଲମ ପଶମ କୋସା ଡେସ୍ ଟସର ମଠା ତୁଥ ଡେସ୍ ମେଣ୍ଢା ଘାସପତ୍ର ରେଶମ କୀଟ ଡେସ୍ ତ କ'ଣ ପିଲାମାନେ ପ୍ରଥମ ଉତ୍ତର ପ୍ରଥମର ଉତ୍ତର କ'ଣ ହେବ ମେଣ୍ଢାଲୋମ କେଉଁଥିରୁ ତିଆରି ସରି ମେଣ୍ଢାଲୋମରୁ କ'ଣ ତିଆରି ହେଉଛି ପଶମ କୋଷାରୁ କ'ଣ ତିଆରି ହେଉଛି ରେସମ କ'ଣ ତିଆରି ହେଉଛି ପିଲାମାନେ ରେଶମ ତ ଏଇଟା କ'ଣ ଲେଖା ହେବ ରେଶମ ଲେଖା ହେବ କ'ଣ ରେସମ ପରବର୍ତ୍ତୀ କ'ଣ ଦେଲା ଟସର ଟସରରୁ କ'ଣ ତିଆରି ହେଉଛି ପିଲାମାନେ ମଠା ତିଆରି ହେଉଛି ସେହିପରି ତୁତରୁ ତୁତୁ କ'ଣ ତିଆରି ହେଉଛି ପାଟ କ'ଣ ତିଆରି ହେଉଛି ପିଲାମାନେ ପାଟ କ'ଣ ପାଟ ମେଣ୍ଢା ମେଣ୍ଢା କ'ଣ ଖାଉଛି ରେ ପିଲାମାନେ ଘାସ ପତ୍ର ରେଶମ କୀଟ କ'ଣ ଖାଉଛି ପିଲାମାନେ ତୁତପତ୍ର ଖାଉଛି କ'ଣ ଖାଉଛି ତୁତ୍ପତ୍ର ରେଶମ କୀଟର ଖାଦ୍ୟ ହେଉଛି ତୁତପତ୍ର ତାପରେ ପିଲାମାନେ କ'ଣ ଦେଲା ପରବର୍ତ୍ତୀ ପ୍ରଶ୍ନ ସାତ ନମ୍ବର କ ଅଣ୍ଡା ଖ ପିପା ଗ ଲାର୍ଭା ଘ ରେସମ କୀଟ ତ କ'ଣ ଦେଲା ରେଶମ ପୋକ ଜୀବନଚକ୍ର ବିଭିନ୍ନ ଅବସ୍ଥା କ ଖ କୁ ঠিক ক্রমে সজাইলেখ এটি যে চারটি অলগা অলগা করি দিয়েছি ক খ ক ক তু সজাই প্রথমে কোণ হব রেশম কীট হব দ্বিতীয় কম হব অন্ডা দেব তৃতীয়রে কম হব লার্ভা হব চতুর্থের পিপা অবস্থা হব তো এই চারটি হল সঠিক অনুক্রম তো নেক্সট কোশ্চিন কন দে পিলা মানে নেক্সট কোশ্চিন দে সংক্ষিপ্ত টিপ্পণী লেখ টিপণী লেখা কে লেখিয়া কোষা মেণার খাদ্য রেশম রেশম চাষ ମନୋନୀତ ପ୍ରଜନନ ତ ଏଇ ଚାରିଟିକୁ ଆମେ କ'ଣ ସଂକ୍ଷିପ୍ତ ଟିପ୍ପଣୀ ଲେଖେ ତ ଫାଷ୍ଟ ଦେଖିବା କ'ଣ କୋଷା କ'ଣ ଦେଲା ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ ଏହି ତନ୍ତୁରା ଆବରଣକୁ କୋଷା କୁହାଯାଏ ଯେଉଁ ରେଶମ କୀଟ ତାର ଚାରିପଟେ ଯେଉଁ ଆବରଣ ତିଆରି କରିଥାଏ ତାହାକୁ ଆମେ କ'ଣ କହୁ କୋଷା ବୋଲି କହିଥାଉ ଏହି କୋଷା ମଧ୍ୟରେ ପିପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ ରେଶମ ପୋକର କୋଷାକୁ ରେଶମ ପ୍ରସ୍ତୁତ ହୋଇଥାଏ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଦେଲା ମେଣ୍ଢାର ଖାଦ୍ୟ ମେଣ୍ଢାର ଖାଦ୍ୟ କ'ଣ ବିଷୟରେ ପଢ଼ିବା ଦେଖ ମେଣ୍ଢା ଏକ ତୃଣଭୋଜି ପାଣି ଉପରେ ଆମେ ପଡ଼ିଲେ କ'ଣ ମେଣ୍ଢା ଘାସପତ୍ର ଖାଇଥାଏ ମେଣ୍ଢା ଘାସପତ୍ର ଖାଇବାକୁ ଭଲ ପାଇଥାଏ ଏହା ବ୍ୟତୀତ ବିଭିନ୍ନ ଶସ୍ୟ ଡାଲି ଚୋକଡ଼ ଜ ପିଡ଼ିଆ ସବୁକିଛି ଲୁଣ ମିଶାଇ ମଧ୍ୟ ଏମାନଙ୍କୁ ଖାଇବାକୁ ଦିଆଯାଇଥାଏ ପରବର୍ତ୍ତୀ କ'ଣ ଦେଲା ରେଶମ ଚାଷ ରେଶମ ଚାଷ ବିଷୟରେ କ'ଣ ଲେଖିଲାରେ ଆମ ଦେଶରେ ଚାରି ପ୍ରକାର ରେଶମ ଭୋକ ଚାଷ କରାଯାଏ ରେଶମ କୀଟ ପାଳନକୁ ରେଶମ ଚାଷ ବୋଲି କୁହାଯାଏ ତ ରେଶମ କୀଟର ପାଳନ କରିବାକୁ କ'ଣ କରାଯାଏ ରେଶମ ଚାଷ ବୋଲି କୁହାଯାଏ ଆଉ କ'ଣ ଦେଲା ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ ରେଶମ ଚାଷ କଲେ କ'ଣ ଅଧିକ ଲାଭ ମିଳିଥାଏ ରେଶମ ଚାଷ ପାଇଁ ବିଶେଷ କିଛି ଜ୍ଞାନକୌଶଳ ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ ତ କମ୍ ଖର୍ଚ୍ଚରେ ମଧ୍ୟ ରେଶମ ଚାଷ କରିହେବ ତା'ପରେ କ'ଣ ଦେଲା ପିଲାମାନେ ମନୋନୀତ ପ୍ରଜନନ ତ କ'ଣ ଦେଲା ମନୋନୀତ ପ୍ରଜନନ ପଶମ ମେଣ୍ଡାଲମରୁ ପ୍ରସ୍ତୁତ କରାଯାଏ অল্প কেতক মেডার নরম লোম থাকে আজিকাল কতক প্রকার পদ্ধতি অবলম্বন করা যায় কেবল ভিন্ন মানর নরম লোম থাক মেডা সৃষ্টি করা যাই পড়ছে এই প্রক্রিয়া মনোনীত প্রজনন বলে কুয়া যায় নরম লোম সৃষ্টি করতে যে মেণ্ডা মানুষ সৃষ্টি করা যে প্রক্রিয়ায় সেই প্রক্রিয়া কম কুযায় মনোনীত প্রজন কুয়া যায়পরে কোণ দে ন নম্বর কেউটি ঠিক ভুল চিহ্নাও কেউটি ঠিক কেউ ভুল চিহ্বে কোণ প্রথম কোশ্চিন କ ମେଣ୍ଢାର ମୋଟା ଲୋମରୁ ଭଲ ପଶମତନ୍ତୁ ମିଳେ ଠିକ ନା ଭୁଲରେ ନାହିଁ ମେଣ୍ଢାର କ'ଣ ଲୋମରୁ ପଶମ ତନ୍ତୁ ମିଳେ ନାହିଁ ତ କ'ଣ ନରମ ଲୋମ ହେବ ଶୀତଦିନେ ମେଣ୍ଢାକୁ ଘରେ ରଖି ପତ୍ର ଦାନା ନଡ଼ା ଖାଇବାକୁ ଦିଆଯାଏ ଠିକ୍ ନା ଭୁଲରେ ଠିକ ମେଣ୍ଢା ଏକ କ'ଣ ତୃଣ ଭୋଜି ପାଣି ତେଣୁ ତାକୁ କ'ଣ ପତ୍ର ଦାନା ନଡ଼ା ଖାଇବାକୁ ଦିଆଯାଇଥାଏ ନେକ୍ସଟ କ'ଣ ହେଲା ছট পচমতন্তুকু চদৰ বুণা ব্যৱহাৰ কৰা ভুল চদৰ বুণা ব্যৱহাৰ কৰা যায় নাথাকে ঘ কণ দলা পিলা মানে ৰেশম কীট তুৎপত্ৰ খাই সময়ত লাড ঝৰাই কচা প্ৰস্তুত কৰে ঠিক ন ভুলে ভুল পৰৱৰ্তী কোচ্চন দিল ৰেশম সূতাৰে স্বেটৰ বুণা যায় নাই ঠিক ৰেশম কুটাৰে স্বেটৰ বুণা যায় নাথাকে তাৰপৰা ক'দ দিলা মানে প্ৰশ্ন পৰৱৰ্তী প্ৰশ্ন নাল କାରଣ ଦର୍ଶାଅ ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ ଶୀତଦିନେ କାହିଁକିରେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ ଦେଖ ଉତ୍ତର କ'ଣ ଦେଲା ଶୀତଦିନେ ପ୍ରବଳ ଶୀତ ହୁଏ ତେଣୁ ଶୀତଦିନେ ମେଣ୍ଢା ଦେହରୁ ଲୋମ କାଟିଦେଲେ ଲୋମହୀନ ଅବସ୍ଥାରେ ମେଣ୍ଢାମାନେ ରହିପାରିବେ ନାହିଁ ତେଣୁ ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ ଯେହେତୁ ମେଣ୍ଢାମାନଙ୍କର ଲୋମ তাঁর শীত দৌরু রক্ষা করে থাকে তেমন যদি লোম কাটিাওয়ালে তুমি শীত হয়ে তা কীত হব বা থা হব তে সে কম মৃত্যুবরণ করে দেবে কটা যাই পরবর্তী প্রশ্ন দুর্গম অঞ্চল রেশম চাষ সফলতার সহ করা কাইকি রেশম বৈষয়িক কিংবা বিজুড়ি শক্তির আবশ্যকতা তেমন দুর্গম অঞ্চল রেশম চাষ করা ପାରିବ ଦୁର୍ଗମମାନେ କ'ଣ ଯେଉଁଠି କିଛି ଅଳ୍ପ ପରିମାଣରେ ସୁବିଧା ଥିବ ବହୁତ ସୁବିଧା ନଥିବ ତାହାକୁ ଦୁର୍ଗମ ଅଞ୍ଚଳ ବୋଲି କୁହାଯାଏ ସେହି ଅଞ୍ଚଳରେ କ'ଣ ରେସମ ଚାଷ ମଧ୍ୟ କରିହେବ ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ରେଶମ ଉତ୍ପାଦନ ସମୟରେ କୋଷାରୁ ବାହାରି ଆସିବା ପୂର୍ବରୁ ରେଶମକୁ ମାରି ଦିଆଯାଏ କାହିଁକି ମାରି ଦିଆଯାଏ କାହିଁକିନା କୋଷା କାଟି ରେଶମ ପୋକ ଆପେ ଆପେ ବାହାରି ଆସିଲେ ସେ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇ ଛିଡ଼ିଯାଏ ତେଣୁ କ'ଣ ହୋଇଥାଏ ତେଣୁ କୋଷାରୁ ବାହାରକୁ ବାହାରି ଆସିବା ପୂର୍ବରୁ ରେଶମ କୀଟକୁ ମାରି ଦିଆଯାଇଥାଏ ତାପରେ କ'ଣ ଦେଲା ରେ ପରବର୍ତ୍ତୀ ପ୍ରଶ୍ନ ପରବର୍ତ୍ତୀ ପ୍ରଶ୍ନ ଦେଲା ଘେଟରରେ ବେଳେବେଳେ ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରାଯାଏ କାହିଁକି ଉତ୍ତର ଦେଲା ସାଲ୍ ଓ ଚଦର ତିଆରି ପାଇଁ ବଡ଼ ବଡ଼ ଲୋମ ଆବଶ୍ୟକ ତେଣୁ ପଶମତନ୍ତୁ ପ୍ରସ୍ତୁତ କଲାବେଳେ ସମସ୍ତ ଲୋମରୁ ଛୋଟ ଛୋଟ ଲୋମକୁ ଅଲଗା କରାଯାଏ ଆମେ ପିନ୍ଧୁଥିବା ସ୍ୱେଟରରେ ବେଳେବେଳେ ଏହିପରି ଛୋଟ ଲୋମ ଥିବାର ଦେଖାଯାଇଥାଏ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଦେଲା ମେଣ୍ଢା ଲୋମରୁ ପ୍ରଶମଜନ୍ତୁ କିପରି ପ୍ରସ୍ତୁତ କରାଯାଏ ସୋପାନ କ୍ରମେ ବର୍ଣ୍ଣନା କର ମେଣ୍ଢା ଲୋମରୁ ପ୍ରଶମଜନ୍ତୁ କିପରି ପ୍ରସ୍ତୁତ କରାଯାଏ ସୋପାନ ଗୁଡ଼ିକୁ ଲେଖିବା ତ କ'ଣ ଦେଲା ଉତ୍ତର ପ୍ରଥମ ସୋପାନ ପ୍ରଥମ ସୋପାନରେ କ'ଣ ହେବରେ ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଇଥାଏ ଏହି କାମ ଗ୍ରୀଷ୍ମ ଋତୁରେ କରାଯାଏ କାହିଁକିନା ଶୀତ ଋତୁରେ ଯଦି କାଟି ଦିଆଯିବ କ'ଣ ହେବ ମେଣ୍ଢାମାନେ ଶୀତରୁ ରକ୍ଷା ନ ପାଇ ସେମାନେ କ'ଣ ହେବେ ମୃତ୍ୟୁବରଣ କରିବେ ତେଣୁ ଗ୍ରୀଷ୍ମ ଦିନରେ ଏହି କାମ କରାଯାଇଥାଏ ସେଥିଯୋଗୁଁ ଦେହରେ ଲୋମ ନଥାଇ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୋଇନଥାଏ ଦ୍ୱିତୀୟ ସୋପାନ କ'ଣ ଦେଲାରେ କଟାଯାଇଥିବା ଲୋମକୁ ଏକ ବୃହତ୍ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ ଏହା ଦ୍ୱାରା ଲୋମରେ ଲାଗିଥିବା ଦୋଳି ମଳି ତେଲିଆ ପଦାର୍ଥ ବାହାରିଯାଏ ବର୍ତ୍ତମାନ ଏକ ପ୍ରକାର କାର୍ଯ୍ୟ ମେସିନ୍ ମଧ୍ୟ କରିପାରୁଛି ଏ ପ୍ରକାର କାର୍ଯ୍ୟ କ'ଣ ମେସିନ୍ କରାଯାଏ ଲୋକମାନେ ହାତ ଦ୍ୱାରା କରୁନାହାନ୍ତି ତୃତୀୟ ସୋପାନ କ'ଣ ଦେଲା ଏହାପରେ ଲୋମକୁ ପରିଷ୍କାର କରାଯାଇ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ରଖାଯାଇଥାଏ ତ କ୍ଷୁଦ୍ର ଲୋମ ବୃହତ୍ ଲୋମ ସେଗୁଡ଼ିକୁ ଅଲଗା ଅଲଗା କରି ରଖାଯାଇଥାଏ ପରବର୍ତ୍ତୀ ସୋପାନ କ'ଣ ହେବ ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ ତୁମେ ପିନ୍ଧୁଥିବା ସ୍ୱେଟରରେ ବେଳେବେଳେ ଏହିପରି ଅତି ଛୋଟ ଲୋମ ଦେଖିଥିବାର ଲକ୍ଷ୍ୟ କରିଥିବ ଛୋଟ ଲୋମ ଗୁଡ଼ିକୁ ବାଦ୍ ଦେବା ପରେ ତନ୍ତୁକୁ ପୁଣି ଥରେ ସଜାଇ ଶୁଖାଯାଏ ବର୍ତ୍ତମାନ ପଶମ ତନ୍ତୁ ପ୍ରସ୍ତୁତ ହୋଇଗଲା ପଶମ ତନ୍ତୁ ପ୍ରସ୍ତୁତ ହେଇଗଲା ତା'ପରେ କ'ଣ ହେବ ପରବର୍ତ୍ତୀ ସୋପାନରେ ଛେଳିବା ମେଣ୍ଢାମାନଙ୍କର ଲୋମର ପ୍ରାକୃତିକ ରଙ୍ଗ ସାଧାରଣତଃ କଳା ଧଳା କିମ୍ବା ବାଦାମୀ ଏହି ଶୁଖିଲା ତନ୍ତୁଙ୍କ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗ ମଧ୍ୟ କରାଯାଇଥାଏ ତା'ପରେ କ'ଣ ହେବ ରହିଲେ ଶେଷ ସୋପାନ ଶେଷ ସୋପାନରେ କ'ଣ ହେବ ଶେଷ ସୋପାନରେ ତନ୍ତୁଗୁଡ଼ିକୁ ସଳକ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଏ ସୂତା କାଟିବା ପରେ ଲମ୍ବା ତନ୍ତୁ ଗୁଡ଼ିକ ସ୍ଵେଟର ବୁଣା ପାଇଁ ଓ ଛୋଟ ତନ୍ତୁ ଗୁଡ଼ିକ ଲୁଗା ବୁଣା ପାଇଁ ବ୍ୟବହୃତ ହୋଇଥାଏ ଶେଷରେ କ'ଣ ହେବ ସୂତା ଗୁଡ଼ିକୁ କଟାଯାଇଥାଏ ଛୋଟ ସୂତା ଗୁଡ଼ିକୁ ଲୁଗା ବୁଣାଯାଇଥାଏ ଏବଂ ଲମ୍ବା ଦନ୍ତୁ ଗୁଡ଼ିକୁ ସ୍ଵେଟର୍ ବୁଣିବା ପାଇଁ ବ୍ୟବହାର କରାଯାଇଥାଏ ତ ପିଲାମାନେ ଏଇ କୋଶ୍ଚିନ୍ଟି ବହୁତ ଆମର ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ଆଇଏମ୍ ପି ବୋଲି ଲେଖନ୍ତୁ ପରୀକ୍ଷାରେ ଇମ୍ପୋର୍ଟାଣ୍ଟରେ ଆସିବ କାହିଁକିନା ବାରମ୍ବାର ଏଇ କୋଶ୍ଚିନ୍ଟି ପରୀକ୍ଷାରେ ଆସିଛି ଆମେ କିପରି ରେସମ ସରି କିପରି ଆମେ ପ୍ରସ୍ତୁତ କରିବା ଯେଉଁ କ'ଣ ଦେଲା କୋଶ୍ଚିନ୍ ପିଲାମାନେ କିପରି ପଶମ ତନ୍ତୁ ପ୍ରସ୍ତୁତ କରିବା ସେଇ ଟାଇପ୍ର କୋଶ୍ଚିନ୍ ଆମର ଆସିଛି ପରୀକ୍ଷାରେ ବାରମ୍ବାର ତେଣୁ ଏଇ କୋଶ୍ଚିନ୍ଟିକୁ ପିଲାମାନେ ଘୋଷି ମନେ ରଖିବେ ଛଅଟି ସୋପାନ ତ ତାପରେ କ'ଣ ଦେଲା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ପରବର୍ତ୍ତୀ ପ୍ରଶ୍ନ ଦେଲା ରେଶମ କୀଟର ଜୀବନଚକ୍ର ପ୍ରଭାବ ଚିତ୍ର ଅଙ୍କନ କର ରେ ରେଶମ କୀଟର ଜୀବନଚକ୍ର କ'ଣରେ ପ୍ରଥମ କ'ଣ ହେବ ମାଇ ରେଶମ ପୋକ ହେବ ତାପରେ କ'ଣ ହେବ ସେଥିରୁ ଅଣ୍ଡା ହେବ ଅଣ୍ଡା ପରେ ସେଥିରୁ କ'ଣ ହେବ ଲାର୍ବା ଶୁକ କୀଟ ବା ରେଶମ କୀଟ ହେବ ତା'ପରେ କ'ଣ ହେବ ରେ ପିପା ଅବସ୍ଥା ହେବ ଶେଷରେ କ'ଣ ହେବ ପୂର୍ଣ୍ଣାଙ୍ଗ ପୋକରେ ପରିଣତ ହେବ ତ ଏଇଟା ହେଲା କ'ଣ ଆମର ରେଶମ କୀଟର କ'ଣ ଜୀବନଚକ୍ର ନେକ୍ସଟ୍ କ'ଣ ଦେଲା ରେ ପିଲାମାନେ ରେଶମ କୀଟ କିପରି ପାଳନ କରାଯାଏ ଲେଖ ରେଶମ କୀଟକୁ କିପରି ପାଳନ କରାଯାଏ ଦେଖ ଉତ୍ତର କ'ଣ ଦେଲା ପିଲାମାନେ ଉତ୍ତର ଦେଲା ମାଇ ରେଶମ କୀଟ ଅଧିକ ସଂଖ୍ୟାରେ ଅଣ୍ଡା ଦିଏ ଏହି ଅଣ୍ଡାକୁ କାଗଜ ବା କପଡ଼ା ଖୋଳରେ ରଖି ରେଶମ ଚାଷୀଙ୍କୁ ବିକ୍ରୟ କରାଯାଇଥାଏ

ପଚିଶରୁ ତିରିଶ ଦିନ ପରେ କୀଟପତ୍ର ଖାଇବା ବନ୍ଦ କରି କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ କ୍ରୋସା ପ୍ରସ୍ତୁତ କରିଥାଏ ତ ପନ୍ଦରରୁ ତିରିଶ ଦିନ ହେଲା ପରେ ସେ ପଚିଶରୁ ତିରିଶ ଦିନ ହେଲା ପରେ କ'ଣ କୀଟ ସେ ଯେଉଁ ପତ୍ର ଖାଇବା ବନ୍ଦ କରି କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇକି ନିଜର କୋଷା ପ୍ରସ୍ତୁତ କରିଥାଏ ତା'ପରେ ଗଣାଯ ପରବର୍ତ୍ତୀ ପଏଣ୍ଟ କୋଷା ମଧ୍ୟରେ ରେଶମ କୀଟଟି ଡାଇ ବୁଣି ରେଶମ ପୋକରେ ପରିଣତ ହୋଇଥାଏ ଏଥର ରେଶମ କୀଟଟି ନିଜର କ'ଣ ଡାଇ ବୁଣିକି ସେ କ'ଣ ରେଶମ ପୋକରେ ପରିଣତ ହେବ ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଆମ ରାଜ୍ୟର ଆଦିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷର ଭୂମିକା ଲେଖ ରେଶମ ଚାଷର ଭୂମିକା କ'ଣରେ ଆମ ରାଜ୍ୟରେ ବହୁତ ଆଦିବାସୀ ପରିବାର ରେଶମ ଚାଷ କରି ଉପକୃତ ହେଉଛନ୍ତି ତ ଆଦିବାସୀ ପରିବାର ରେଶମ ଚାଷ କାହିଁକି କରୁଛନ୍ତି କାହିଁକିନା ଏଥିରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିନଥାଏ ସହଜରେ ହୋଇଯାଇଥାଏ ସେଥିପାଇଁ କମ୍ ଖର୍ଚ୍ଚ ରହିଥିବାରୁ ଆଦିବାସୀ ଲୋକମାନେ ମଧ୍ୟ ସହଜରେ ଏଇ ରେଶମ କୀଟକୁ ଚାଷ କରିପାରୁଛନ୍ତି ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ ତେଣୁ ଆଦିବାସୀମାନଙ୍କର ଆର୍ଥିକ ଅବସ୍ଥାରେ ରେଶମ ଚାଷ ହିଁ ଉନ୍ନତି ଆଣିପାରୁଅଛି ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପିଲାମାନେ ତୁମେ ତିନି ପ୍ରକାର ପୋଷାକ ଅଛି ତୁମର ସୂତା ପୋଷାକ ପଶମ ପୋଷାକ ରେଶମ ପୋଷାକ ବର୍ଷରେ କେଉଁ ସମୟରେ କେଉଁ ପୋଷାକ ପିନ୍ଧିବ କାରଣ ସହ ଉତ୍ତର ଲେଖ ତ ତିନି ପ୍ରକାର ପୋଷାକ ଅଛି କ'ଣ କ'ଣ ସୂତା ପୋଷାକ ରେଶମ ପୋଷାକ ଆଉ ପଶମ ପୋଷାକ ତିନି ପ୍ରକାର ଅଛି ସେଥିମଧ୍ୟରୁ କେଉଁଠି କେଉଁ ଦିନରେ ପିନ୍ଧିବ ଲେଖ ତ ପ୍ରଥମେ କ'ଣ ଦେଲା ଗରମ ଦିନେ ପ୍ରବଳ ଝାଳ ବାହାରେ ସୂତା ପୋଷାକ ହିଁ ଝାଳକୁ ଶୋଷି ନେଇପାରେ ତେଣୁ ଗରମ ଦିନେ ଆମେ କ'ଣ ପିନ୍ଧିବା ସୂତା ପୋଷାକ ବ୍ୟବହାର କରିବା ତା'ପରେ କ'ଣ ଦେଲା ପଶମ ପୋଷାକ ମେଣ୍ଡାଲମରୁ ତିଆରି ଏହା ତାପ କୁପରି ବାଇ ତେଣୁ ଶୀତଦିନେ ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ପଶମ ପୋଷାକ ପିନ୍ଧିବା ଆବଶ୍ୟକ ଅଟେ ତେଣୁ ଶୀତଦିନେ କ'ଣ ପିନ୍ଧିବା ପିଲାମାନେ ପଶମ ପୋଷାକ ପିନ୍ଧିବା ପରବର୍ତ୍ତୀ ପଏଣ୍ଟ କ'ଣ ଗଲା ବର୍ଷା ଦିନେ ବାୟୁମଣ୍ଡଳରେ ଆଦ୍ରତା ଅଧିକ ଥାଏ ରେଶମ ବସ୍ତ୍ର ନରମ ହେଉ ଚିକଣ ତେଣୁ ବର୍ଷା ଦିନେ ରେଶମ ବସ୍ତ୍ର ବ୍ୟବହାର କରିବା ଆବଶ୍ୟକ ତ ବର୍ଷା ଦିନେ କ'ଣ ପିନ୍ଧିବା ପିଲାମାନେ ରେଶମ ବସ୍ତ୍ର ପିନ୍ଧିବା ତ ପିଲାମାନେ ଆଜି ଆମେ କ'ଣ ଆଲୋଚନା କଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଏକ ନୂତନ ଅଧ୍ୟାୟ ତନ୍ତୁରୁ ବସ୍ତ୍ର ଆଲୋଚନା କଲେ ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଲେଖିବା ବହୁତ ଭାବେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଆପଣଙ୍କ ପାଇଁ ଏଇ ଭିଡ଼ିଓରେ ଅଛି ତେଣୁ यहीपरि भावर भिडियो को लाइक एजुकेसनको ल्याक्सम् अधिक अधिक सब्सक्राइब गरा थ्याङ्क यु फर वाचिंग.